ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ ଏଚ୍ ଆର୍ ଫାର୍ମ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ସକାଳୁ ସକାଳୁ ଆସି ଆଜି ପହଞ୍ଚିଥିଲୁ, ଯାହାକି ଏଇଟା ପୁରୀ ଜିଲ୍ଲାର ଗୋପ ଅଞ୍ଚଳ ସାରଡ଼ା ଗ୍ରାମରେ, ବେଗୁନିଆ ପାଖାପାଖି। ଆମେ ଭାଇଙ୍କ ସହିତ ଆମେ ଅପଡ଼େଟ୍ ନେବା, ଆମେ କିପରି ତାଙ୍କର ଗୋଟେ ଟ୍ୟାଙ୍କ ସେଟଅପ୍ ଆମେ କଲୁ। ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ରହିଛୁ। ପାଖାପାଖି ରାତି 8ଟା ହେଲାଣି, ତ ଭିଡ଼ିଓଟା ଟିକେ ବନାଇବାକୁ ଲେଟ୍ ହେଲା, କ୍ଷମା ପ୍ରାର୍ଥନା କରିବି। ସୋ ଆମେ ଯିବା, ଭାଇ କେମିତି ସେ ସେଟଅପ୍ କଲେ, କିପରି ସାହାଯ୍ୟ ପାଇଲେ, କାହା ଥ୍ରୁରେ ପ୍ରଡ଼କ୍ଟ ଆପଣ ନେଲେ, ସିଏ ଆଗକୁ କେମିତି କ'ଣ କରିବେ, ସେ ଆପଣ ଭାଇଙ୍କ ସହିତ କଥା। ଭାଇ, ଟିକେ ଆପଣଙ୍କ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ନାଁଟା ଟିକେ କହିବେ। ନା, ସୌଭାଗ୍ୟ ନାୟକ। ଆପଣଙ୍କ ନାଁଟା? ମଣ୍ଟୁ କିଶୋର ଜେନା। ଏଇଟା କେଉଁ ଏରିଆ, ଟିକେ କହିଦିଅନ୍ତୁ ଭାଇମାନଙ୍କୁ। ଏଇଟା ଗୋପ ବ୍ଲକର ସାରଡ଼ା ଗ୍ରାମ, କୋଣାର୍କ ପାଖର ଗାଁଟା। ଆଉ ଗୋଟେ କଥା କହି ରଖୁଛି, ଯଦି କେଉଁ ବନ୍ଧୁମାନେ କି ଭାଇମାନେ କି ଦେଖୁଛନ୍ତି, ଆପଣ ଏଇ ଅଞ୍ଚଳ ପାଖାପାଖି ଆପଣ ଅଞ୍ଚଳ ଅଛନ୍ତି, ଆସିକି ଆପଣ ମଧ୍ୟ ଭିଜିଟ୍ କରିପାରିବେ। କିଛି ଅସୁବିଧା ଅଛି କି ଏଥିରେ? ନା, କିଛି ନାହିଁ। ହଁ, କିଛି ଆପଣ ଆସି ଆରାମସେ ଭିଜିଟ୍ କରିପାରିବେ। ପାଖାପାଖି ଏଇଟା କୋଣାର୍କରୁ କେତେ କିଲୋମିଟର ଡିଷ୍ଟାନ୍ସରେ ହେବ ଏଇଟା? କୋଣାର୍କ 8 କିଲୋମିଟର। ଆଉ ବେଗୁନିଆରୁ? ବେଗୁନିଆ 3 କିଲୋମିଟର। ହଁ, ଆପଣ ଚାହିଁଲେ ଆରାମସେ ଏଠି ଭିଜିଟ୍ କରିବେ। ଭାଇଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବେ, କିପରି ଭାଇ ସେ ଆମଠୁ ହେଲ୍ପ ପାଇଲେ ଆମଠୁ, ଆପଣ ମଧ୍ୟ କହିପାରିବେ। ଭାଇ, ଏଇଟା କାହିଁକି ଆପଣ ଆପଣେଇଲେ? ଏ ଭଲ ପ୍ରଫିଟ୍ ଅଛି ଯେ, ତାପରେ ବିନା ବହୁତ କମ୍ ଜାଗାରେ ବି ହେଇପାରୁଛି ଏଇଟା, ସେଥିପାଇଁ ଆମେ ଭାଇ ଯେହେତୁ ଏଇ ଭାଇ ଜଣକ ଯାହା ଯେହେତୁ ଆମର ଦୁଇ ତିନିଟା ପୋଖରୀ ମଧ୍ୟ ଚାଷ କରିଛନ୍ତି, କିନ୍ତୁ ଯାହା ହଉ ଗୋଟେ ଖୁସି ଲାଗିଲା, ଏଇ ପ୍ରଣାଳୀ ମଧ୍ୟ ଆପଣେଇଛନ୍ତି, ଯାହାକି ଏଇଟା ସିଏ କହିବା ଅନୁଯାୟୀ ଯେ ଆମେ ଯେମିତି ପୋଖରୀରେ ଇନଭେଷ୍ଟ କରିକି ଯେ, ବହୁତ ଅଧିକ ପରିମାଣରେ ଇନଭେଷ୍ଟ କରୁଛୁ, ପ୍ରଫିଟ୍ ପାଇଲା ବେଳକୁ ଟିକେ ଲେଟ୍ ହେଉଛି। ତେଣୁ କମ୍ ଜାଗା, ତାଙ୍କ ଜାଗା ବି ଅଛି, ଆଗକୁ ମଧ୍ୟ ଏକ୍ସଟେଣ୍ଡ କରିବେ। ସେ ଗୋଟେ ଟ୍ୟାଙ୍କରୁ ଟ୍ରାଏଲ୍ ନେବେ। ତେଣୁ ଭାଇ ମଧ୍ୟ କହିବେ ତାଙ୍କର କେମିତି କ'ଣ ରହିଛି ଅନୁଭୂତି ଆମ। ପୋଖରୀ ତ ଅଛି, ତେଣୁ ପୋଖରୀରେ ଯେଉଁ ପ୍ରକାର ହେଉଛି, ବର୍ଷକୁ ଥରେ କିମ୍ବା ଦୁଇଥର ମାଛ ବାହାରୁଛି। ତ ଟାଙ୍କିରୁ ଆମେ ଦେଖିକିରି ବାହାରୁ ତ ଜାଣିଲୁ ଯେ ଟାଙ୍କିରୁ ବର୍ଷକୁ ଚାରିଥର ଆମେ ହାର୍ଭେଷ୍ଟିଂ କରିପାରୁ, ଆଉ ବହୁତ ପରିମାଣରେ, ପୋଖରୀ ପାଇଁ ବହୁତ ପରିମାଣରେ ବି। ତ ସେଥିପାଇଁ ଆଉ ଯାଆଁଳ କେମିତି ନେବେ, କେଉଁଠି କ'ଣ? ଯାଆଁଳ ନେବା ପାଇଁ ତ ତଥାପି ଆମେ ଯେଉଁଠୁ ଟ୍ରେନିଂ ଯାଇଛୁ, ତ ସେମାନଙ୍କ ହାତରେ କଥା ହେଇଛୁ, ତ ସେ ବି ଆଉ ହେଲ୍ପ ମାଛ କରିବା ପାଇଁ ଯୋଉ କହିଛନ୍ତି। ଯଦି ସେଲ୍ କରିବେ, କାହାକୁ କ'ଣ କରିବେ? ସେଲ୍ କରିବା ପାଇଁ ମାର୍କେଟ ତ ଖୋଲା ପଡ଼ିଛି ବା ଲୋକ ସଂଖ୍ୟା ଯେତିକି ହେଲେଣି ମାଛ ଚାଲିବ। ଫିର୍ ବି ଆମେ ଚିନ୍ତା କରୁଛୁ, ଯଦି ଅଧିକା ମାଛ ହୁଏ କାଲକାଟା ବି ଦେଇଦେବୁ। ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କ ମାଛ ସେଲ୍ କରିବା ପ୍ରୋବ୍ଲେମ୍ ଅଛି, ଆମ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆମେ ମଧ୍ୟ ମାଛ ବି ଉଠିକି ନେଇଯିବୁ। ଆପଣଙ୍କ ମାର୍କେଟିଂରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ସେଇଟା ବହୁତ ବଡ଼ ଇସ୍ୟୁ ମାର୍କେଟିଂର। ସୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖୁଥିଲେ ଆମେ ସାଢ଼େ ଗ୍ରାମରେ ଆସିକି ଇଭିନିଂ ତ ନାଇଟ୍ ହେଇଗଲାଣି। ଓମେନ୍ସ କଲେଜ। ଓମେନ୍ସ କଲେଜ ସାମ୍ନା। ଆପଣ ମଧ୍ୟ ଆସିକି ଏଠି ଭିଜିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ପ୍ରଥମେ ଶୋ କରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।